ଠିକ ଅଛି, ଆପଣଙ୍କର କଣ ରାଗ ଆସିଲା, ଆପଣଙ୍କ ମନରେ କଣ ସନ୍ଦେହ ଆସିଲା, କଣ ଯାହା ବି ଘଟିଲା, ଠିକ ଅଛି, ତାକୁ ଆପୋଷ ସମାଧାନ କରିହେଇଥାନ୍ତା। ଏମିତି କୌଣସି ସମସ୍ୟା ସମାଧାନ ହେଇପାରିବନି, ହେଇପାରିଥାନ୍ତା, କିନ୍ତୁ ସେ କଣ କଲା, ପ୍ରି ପ୍ଲାନିଂ କରି ଗୁଣ୍ଡା ଧରିକି 10-12 ଜଣ ଗୁଣ୍ଡା ଧରିକି ସେ ବାପା ଝିଅ ଆସିକି ଯେଉଁଭଳି ଭାବରେ ପ୍ରକୃତିକୁ ଆଟାକ୍ କଲେ, ଆପଣ କଣ ଦେଖିନାହାନ୍ତି? ଆପଣ ନିଜେ କୁହନ୍ତୁ ଏଇଟା ସେମାନେ ଠିକ କଲେ କି? ତାହେଲେ ଆଇନ, ଥାନା, କଚେରୀ କଣ ପାଇଁ ଅଛି? କେହି ଗୋଟେ ପୁରୁଷ ଲୋକ ସେ ଲେଡ଼ି ଆର୍ଟିଷ୍ଟ ଦେହରେ ହାତ ମାରିନାହାନ୍ତି, ଏକ୍ସେପ୍ଟ ମୋ ବୋହୂ ବାବୁସାନର ସ୍ତ୍ରୀ। କେହି କେହି ହାତ କେହି ଗୁଣ୍ଡା ବି ଗୋଟେ ଜଣ ବି ଗୁଣ୍ଡା କେହି ନଥିଲେ। ଆଉ ସେ ଯେଉଁ ବନ୍ଧୁ ବନ୍ଧୁ ବୋଲିକିରି କହୁଥିଲେ, ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତା, ଗୋଟେ ପ୍ରକୃତ ବନ୍ଧୁର ଡେଫିନେସନ୍ କ'ଣ, ଏଇଆ ଏଇ ଏଇଭଳିଆ ସିଚୁଏସନ୍ କ'ଣ କ୍ରିଏଟ୍ ହେଇଥାନ୍ତା, କେବେ ବି ନୁହଁ।